ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ଲଢ଼େ, ସେ ହିଁ ନୂଆ ଇତିହାସ ସୃଷ୍ଟି କରେ। ଏମିତି ଷ୍ଟ୍ରଙ୍ଗ ମେସେଜ, ଦମଦାର ଡାଇଲଗ ଆଉ ଦମଦାର ଆକ୍ସନରେ ବର୍ଷା ଆସୁଛନ୍ତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଲଢ଼ିବେ ଆଉ ବିଜୟିନୀ ବି ହେବେ। ନଭେମ୍ବର 13 ଶନିବାର ରିଲିଜ୍ ହେଉଛି ବର୍ଷାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବିଜୟିନୀ ବିଜୟୀ ଭବ। ନିମ୍କି କୁଇନ୍ ପରେ ପୁଣି ମହିଳା ସଶକ୍ତିକରଣର ଷ୍ଟ୍ରଙ୍ଗ ମେସେଜ ନେଇ ଆସୁଛନ୍ତି ବର୍ଷା। ଫିଲ୍ମର କାହାଣୀ ନିଜେ ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ବି ତାଙ୍କର। ବିଜୟିନୀ ବିଜୟୀ ଭବର କ୍ରିଏଟିଭ୍ ହେଡ୍ ବି ବର୍ଷା। ଲିଡ୍ ରୋଲ୍ରେ ବିଜୟିନୀ ବି ହୋଇଛନ୍ତି ବର୍ଷା। ଘର ଭିତରୁ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ଏହି ଫିଲ୍ମରେ। ରିଅଲ୍ ଲାଇଫ୍ରେ ସମ୍ମାନିତା ମାଧ୍ୟମରେ ସମାଜସେବା କରୁଥିବା ବର୍ଷା, ରିଲ୍ରେ ବି ଅର୍ଥାତ୍ ଏହି ଫିଲ୍ମରେ ଲୋକଙ୍କ ସେବାର ଅଭିଳାଷା ରଖିଥିବା ଜଣେ ମହିଳା ଭୂମିକାରେ ନଜର ଆସିବେ। ନିଜ ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ଅନେକ ବାଧାବିଘ୍ନକୁ ସାମ୍ନା କରିଛନ୍ତି। ତେବେ ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ନାରୀ କିଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛି, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ବର୍ଷାଙ୍କ ଅନ୍ୟ ଫିଲ୍ମ ଭଳି ଏଥିରେ ବି ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ। ବର୍ଷା ବିଜୟିନୀ ବିଜୟୀ ଭବରେ ଭିନ୍ନ ଏକ ଅନ୍ଦାଜରେ ଦେଖାଦେବେ। ବର୍ଷାଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ଦେବାଶିଷ, ଶଙ୍କର, ପ୍ରଜ୍ଞା, ବିକ୍ରମ, ଧୀର ମଲ୍ଲିକ, ସରୋଜ ଦାସ, ଶ୍ରୀରାମ, ତୃପ୍ତି ସିହ୍ନା, ମାମା, ପୁଷ୍ପା, ଶୋଭା ଓ ଅନ୍ୟ କଳାକାରଙ୍କୁ ଦେଖିବାକୁ ମିଳିବ। ସୁଧାକର ବସନ୍ତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ଭଗତ ସିଂ ସିନେମାଟୋଗ୍ରାଫି କରିଥିବା ବେଳେ ଚନ୍ଦ୍ରଶେଖର ମିଶ୍ର ସମ୍ପାଦନା କରିଛନ୍ତି। ଫିଲ୍ମର ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ। ଫିଲ୍ମର ପ୍ରଯୋଜକ ହେଉଛନ୍ତି ବିଜୟ କାଣ୍ଡୋଇ ଓ ସଙ୍ଗୀତା କାଣ୍ଡୋଇ। ନିମ୍କି ଓ କୁଇନ୍ ଭଳି ବିଜୟିନୀ ବିଜୟୀ ଭବର ଟାଇଟଲ୍ ସଙ୍ଗ୍ ବି ଫିଲ୍ମର ଆଟ୍ରାକ୍ସନ୍ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।